नमस्कार जय जगन्नाथ वंदे उत्कल जननी आज आउ गोटे नपिसोडे को स्वागत फ्रीडम फाइटर्स ऑफ ओडा आज हमें डिस्कस चाकी चखी खुंटी जार नाम चंदन हजूरी कह जाए चाखी या चंदन हजूरी यदि आपदान कौथे अठरश सतावन रो सिपाही विद्रोह थी ताको ଦେଖିଥାଉ ଖାସ୍ କରିକି ଏବଂ ସେ ଏକାଥରେ ଜଣେ କବି ମଧ୍ୟ ଥିଲେ ଏବଂ ଆ ଚାଲନ୍ତୁ ଦେଖିବା ତାଙ୍କର ଜୀବନୀ ବିଷୟରେ ଅଠରଶହ ସତାବନ କୁହାଯାଏ ଯେ ଝାନ୍ସୀ ରାଣୀ ଲକ୍ଷ୍ମୀବାହି ଯେଉଁ ବ୍ରିଟିସରଙ୍କ ଶାସନ ଖିଲାପରେ ଯେଉଁ ଲଢ଼େଇ କରିଥିଲେ ତା ଦେହରେ ଯୋଗଦାନ କରିଥିଲେ ଚାଖିଖୁଣ୍ଟିଆ ଚାଖିଖୁଣ୍ଟିଆ ପୁରୀ ଜିଲ୍ଲାର ହରିଚଣ୍ଡୀ ସାହିରେ ଜନ୍ମଗ୍ରହଣ କରିଥିଲେ ଅଠରଶହ ସତେଇଶ ମସିହାରେ ଏବଂ ଯେଉଁ ହଜୁରୀ ଫ୍ୟାମିଲି ଥିଲା ୟା ହଜୁରୀ ପରିବାର ଥିଲା ୟା ଚାଖି କୁଣ୍ଟିଆଙ୍କର ଯେଉଁ ପିତା ଥିଲେ ସେ ଜଗନ୍ନାଥଙ୍କର ଯେଉଁ ସେବକ ଥିଲେ ସେ ଯେମିତି ଆପଣ ଜାଣିଥିବେ ଏକ ସେବକ ଗୋଷ୍ଠୀ ଅଛନ୍ତି ଜଗନ୍ନାଥଙ୍କର ସେ ସେବକ ଗୋଷ୍ଠୀଙ୍କ ମଧ୍ୟରେ ତାଙ୍କର ପରିବାର ସେବା କରୁଥିଲା କାହାର ଜଗନ୍ନାଥଙ୍କର ତେଣୁ ଚନ୍ଦନ ହଜୁରୀ ମଧ୍ୟ ୟା ଚାଖି କୁଣ୍ଟିଆ ମଧ୍ୟ ସେ ପରିବାରର ଯେଉଁ ପ୍ରଫେସନ୍ ଥିଲା ୟା ଯେଉଁ ତାଙ୍କର ଯେଉଁ ସେବା କରିବାର ଯେଉଁ ପାରମ୍ପରିକ ରୀତିରେ ଯେଉଁ ଚାଲି ଆସୁଥିଲା ପରିବାରର ସେଠି ସେ ନିଜକୁ ଯୋଗଦାନ ଦେଇଥିଲେ ଏବଂ ସେ ତାଙ୍କର ପିତାଙ୍କ ସହିତ ଦେଖିବାକୁ ଗଲେ ପୁରା ଭାରତ ବର୍ଷରେ ଭ୍ରମଣ କରୁଥିଲେ ସୋ ଦ୍ୟାଟ୍ ଯେଉଁ ଭକ୍ତମାନେ ପୁରୀକୁ ଆସନ୍ତୁ ଏବଂ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ତେଣୁ ତା ଭିତରେ ଗୋଟିଏ ଜିନିଷ ଏଠି ପରିଲକ୍ଷିତ ହୁଏ ଯେ ଯେଉଁ ଚନ୍ଦନ ହଜୁ ହଜୁରୀଙ୍କର ଯେଉଁ ପରିବାର ଥିଲା ଏହା କୁହାଯାଏ ଯେ ମେରୋପନ୍ଥ ଯିଏ ଥିଲେ ରାଣୀ ଲକ୍ଷ୍ମୀବାଇଙ୍କର ପିତା ତାଙ୍କ ରାଜ୍ୟର ସେ କ'ଣ ଥିଲେ ନା ରାଜପୁରୋହିତ ଥିଲେ ତେଣୁ ସେହି ସମୟରେ ଆମେ ଦେଖିଥିଲୁ ଯେ ଏଇ ଯେଉଁ ରାଜ ପୁରୋହିତ ସମୟରେ ତାଙ୍କର ପିତାଙ୍କ ସହିତ ମଧ୍ୟ ସେ ଭିଜିଟ୍ କରିଥିଲେ ୟା ଯାଇଥିଲେ ଭ୍ରମଣ କରିଥିଲେ କେଉଁଠିକି ନା ଝାନ୍ସି ଏବଂ ଝାନ୍ସୀର ରାଜା କିଏ ଥିଲେ ଗଙ୍ଗାଧର ରାଓ ଯାହାକୁ ବିବାହ କରିଥିଲେ ରା ଝାନ୍ସି ରାଣୀ ଲକ୍ଷ୍ମୀବା ତେଣୁ ସେ ସେ ସମୟରେ କ'ଣ ହେଇଥିଲା ନା ଚାଖି କୁଣ୍ଟିଆଙ୍କର ବନ୍ଧୁତା ବଢ଼ିଥିଲା କାହା ସହିତ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ଇଭିନ୍ ଆଫ୍ଟର୍ ଦ ମ୍ୟାରେଜ୍ ବିବାହ ପରେ ମଧ୍ୟ ସେ ତାଙ୍କର ବନ୍ଧୁତା ରଖିଥିଲେ ତେଣୁ ସମୟ ସମୟରେ ଚନ୍ଦନ ହଜୁରୀ କ'ଣ କରନ୍ତି କେଉଁଠିକି ଭ୍ରମଣ କରନ୍ତି ୟା ଯାଆନ୍ତି କେଉଁଠିକି ଝାନ୍ସି ତେଣୁ ଯାହା ଆମେ ଜାଣିଛେ ଅଠରଶହ ସତାବନର ଯେଉଁ ଝାନ୍ସୀର ଯେଉଁ ଇତିହାସ ଥିଲା ସେ ଇତିହାସ କ'ଣ ନା ଡକ୍ଟିନ୍ ଅଫ୍ ଲାଭସ୍ ଦ୍ୱାରା ଯେହେତୁ ଗଙ୍ଗାଧର ରାଓ ବିନା ପୁତ୍ରରେ ମୃତ୍ୟୁବରଣ କରିଥିଲେ ଆଜ୍ ୱି ନୋ ଦ ଡକ୍ଟିନ୍ ଅଫ୍ ଲାଭସ୍ ଦ୍ଵାରା କ'ଣ ହେଉଥିଲା ନା ଯଦି ଆପଣଙ୍କର ନିଜର ପୁତ୍ର ସନ୍ତାନ ନାହିଁ ତେବେ ସେ ପୁତ୍ର ସନ୍ତାନ ୟା ଯଦି ଆଡ଼ପ୍ଟେସନ୍ ୟା ଆଡ଼ପ୍ଟକେ ଥ୍ରୁ ଆମେ ଯଦି ପୁତ୍ର ସନ୍ତାନ ଥିବ ତାକୁ ଗ୍ରହଣ କରାଯିବ ନାହିଁ ବ୍ରିଟିସରମାନଙ୍କ ଦ୍ୱାରା ତେଣୁ ଡକ୍ଟିନ୍ ଅଫ୍ ଡକ୍ଟିନ୍ ଅଫ୍ ଲାଭସ୍ ଥ୍ରୁରେ से राज्य चली जाइक ब्रिटिश हाथ को झांसी झासीणी वाज द पपेट रूलर और द दपेट क्वीन तेणु जिते बब्जा कर ब्रिटिशर्स झांसी राणी देखी थे कि गोष्ठी या कि जो माने मैंने राज्य किमचारी से हाथ मिलते क्या सहित ब्रिटिशर सहित किसी पैसा लोभ रही समय झान्सी राणी कौन कर चाखी कुटीआर आपर उपदेश हो या मार्गदर्शक से खोजी लोड़े तेणु चाखी कुंटी गोटे जिन आडवैस करते क्या झांसी राणी को जे आपसी प्रकार डीरेक्ट स्टेप निरुद्ध ब्रिटिटर्स मान विरुद्ध कितु विथ ऑल सिक्रेसी हि स्टार्टेड मोबिल्जिंग द फोर्सेस एगेस्ट द ब्रिटिश रूल कहीं आप देखे पूरी समय हो या पुरी या ओडार अन्य अंचल जो छोटो मुभमेंट गुड़िकखी कुंटिया बहुत पाखर देखी चखी कुंटीआ कूत बड़े ना जो आ, जो सिपाही माने जो जगार रुले सहित बहुत मिलामिशा करू कनस कर भाई तुम पुरी को आस बोलिया या देखापाई तेणु तांकर किछि आईडिया जो स्ट्रैटेजिकल आईडिया कि ଏଇ ଯେଉଁ ତାଙ୍କର ଏକ୍ସପିରିଏନ୍ସ ତା ଅଭିଜ୍ଞତାରୁ ସେ ଶିଖିଥିଲେ ଫଳରେ ସେ କାହାକୁ ସାହାଯ୍ୟ କରିଥିଲେ ଝାନ୍ସିରାଣୀ ଲକ୍ଷ୍ମୀବାଇଙ୍କୁ ତେଣୁ ଯେଉଁ ମୋବିଲାଇଜେସନ୍ ଅଫ୍ ଆପଣ କହିପାରିବେ ସିପାହୀ ମୋବିଲାଇଜ୍ କରିବା ଆରମ୍ଭ କରିଥିଲେ ୟା ସଂଗଠନ ସୁଦୃଢ଼ କରିବା ଆରମ୍ଭ କରିଥିଲେ କାହା ବିପକ୍ଷରେ ବ୍ରିଟିସରମାନଙ୍କ ବିପକ୍ଷରେ ତାପରେ ଆମେ ଦେଖିଛେ ଯେତେବେଳେ ଲଢ଼େଇ ଆରମ୍ଭ ହୋଇଛି ଝାନ୍ସିରାଣୀ ଲକ୍ଷ୍ମୀବାଇଙ୍କ ଝାନ୍ସିରାଣୀ ଲକ୍ଷ୍ମୀବାଇ ଏବଂ ବ୍ରିଟିସରଙ୍କ ମଧ୍ୟରେ

ପୁଣି କ'ଣ ଦେଖିଛେ ନା ଚନ୍ଦନ ହଜୁରୀଙ୍କୁ ଗିରଫାର କରାଯାଇଛି ବା ଆରେଷ୍ଟ କରାଯାଇଛି କାହା ଦ୍ୱାରା ବ୍ରିଟିସର ମାନଙ୍କ ଦ୍ୱାରା ଯଦିଓ ତାଙ୍କ ବିରୁଦ୍ଧରେ ସେମିତି କୌଣସି ଠୋସ୍ ପ୍ରମାଣ ମିଳେ ନାହିଁ ତେଣୁ ଦ୍ୱିତୀୟ କଥା ହେଉଛି ବ୍ରିଟିସରମାନେ ଚନ୍ଦନ ହଜୁରୀଙ୍କୁ ମନା କରିଦେଇଥିଲେ ଆପଣ ପୁରୀକୁ ଆସିପାରିବେ ନାହିଁ ଅଲଦୋ ହି ସ୍ପେଣ୍ଡ ହିଜ୍ ଲାଷ୍ଟ ଟାଇମ୍ ଅଫ୍ ହିଜ୍ ଲାଇଫ୍ କେଉଁଠି ନା ପୁରୀରେ ପୁରୀରେ ସେ ତାଙ୍କର ଜୀବନର ଶେଷ ସମୟ ବିତେଇଥିଲେ ଏବଂ ପୁରୀରେ ସେ ଶେଷ ସମୟ ବିତେଇବା ମଧ୍ୟରେ ସେ ଗୋଟିଏ ନୂଆ ଚନ୍ଦନ ହଜୁରୀ ନିଜକୁ ଆବିର୍ଭାବ କରିଥିଲେ କେମିତି ନା ସେ ଏକାଧାରରେ ଗୋଟେ ଲେଖକ ବି ଥିଲେ କବି ମଧ୍ୟ ଥିଲେ ସେ କ'ଣ ଲେଖୁଥିଲେ ଭକ୍ତି ସଙ୍ଗୀତ ଲେଖୁଥିଲେ ଫର୍ ଦ ଜଗନ୍ନାଥ ଜଗନ୍ନାଥଙ୍କ ପାଇଁ ଭକ୍ତି ସଙ୍ଗୀତ ଲେଖୁଥିଲେ ତା' ଛଡ଼ା ତାଙ୍କର ବହୁତ ଗୁଡ଼ିଏ କାମ ୟା ଯେଉଁ ଲେଖନୀ ଆମେ ଦେଖିବା ବ୍ରିଟିଶ ଖିଲାପ ବ୍ରିଟିଶ ଶାସନର ଖିଲାପରେ ଯେଉଁ ତାଙ୍କର ଯେଉଁ एक्सप्लोइटेशन ऑफ द ब्रिटिशर्स एवं गोटे जहाँ देखा जाए पाम लिफ मान स्क्रिप्ट मिलता जोटीक से लक्ष्मीबाई नारे कि लेखनी लिखी थी वीरतवर कहानी से लिखी थे शेषे तेयास वर्ष बयस मृत्युवरण कर सतुरी समय तो ये थला चंदन हजूरी कहानी आज भी आम मनेरखिचु य चंदन हजूरी कहानी मेन्स या आपस रेन्स पचरा जाई पारे एवं और रे निश्चित भाव पचरा जापर तेणु पुणी थे आम आसबू आगे कहानी नहीं कि ना फ्रीडम फाइटर सहित से पर्यतं धन्यवाद व्च आवर चैनल लाइक एंड सब्सक्राइब थैंक यू